ହାଏ ଫ୍ରେଣ୍ଡସ୍, ନମସ୍କାର। ରାଜକୁମାରୀସ୍ କିଚେନ୍କୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ବନେଇବା ଚିକେନ୍ ଆଳୁ ତରକାରୀ। ଆସନ୍ତୁ ଷ୍ଟାର୍ଟ କରିବା। ଆମକୁ ଆବଶ୍ୟକୀୟ ସାମଗ୍ରୀ, ଏଇଠି ଆଜି ଆମେ ବିନା ଟମାଟୋରେ ତରକାରୀ ଆରମ୍ଭ କରିବା। ପ୍ରଥମେ କଡ଼େଇ ଗରମ କରି ତେଲ ପକାଇବା। ତେଲ ପକାଇ ସାରିଲା ପରେ ଅଳ୍ପ ସମୟ ଗରମ କରିବା। ତାପରେ ମୁଁ ଏଠି 1 ଚାମଚ ଜିରା, 2ଟି ଶୁଖିଲା ଲଙ୍କା ଦେଇ ଅଳ୍ପ ସମୟ 3 ସେକେଣ୍ଡ ଫ୍ରାଏ କରିବା। ତାପରେ କଟା ହୋଇଥିବା ପିଆଜ ଦେଇ ଅଳ୍ପ ସମୟ ଫ୍ରାଏ କରିବା। ଏଇଠି ମୁଁ ଗୋଟେ ମସଲା ପ୍ରସ୍ତୁତ କରିଛି। ଦେଖନ୍ତୁ, ଲୁଣ, ହଳଦୀ, ଲଙ୍କା ଗୁଣ୍ଡ, ଧନିଆ ଗୁଣ୍ଡ, ଜିରା ଗୁଣ୍ଡ ନେଇ ଅଳ୍ପ ଟିକେ ପାଣି ମିଶାଇ ସେଇଟା ଗୋଟେ ପେଷ୍ଟ ତିଆରି କରିଦେଉଛି। ଏଇଠି ଆମର ପିଆଜ ଭଲ ଭାବରେ ଫ୍ରାଏ ହେଇଯାଇଛି। ଆମେ ଯେଉଁ ପେଷ୍ଟ ତିଆରି କରିଥିଲେ, ସେଇ ମସଲା ପେଷ୍ଟ ଦେଇ ଆଉ ଅଳ୍ପ ସମୟ ଫ୍ରାଏ କରିବା। ଅଳ୍ପ ସମୟ, ଦେଖନ୍ତୁ, ଅଳ୍ପ ସମୟ ଫ୍ରାଏ କଲା ପରେ କଲର୍ଟା କେତେ ସୁନ୍ଦର ଆସିଯାଇଛି। ତାପରେ ଏଥିରେ ଆମେ ବଟା ହୋଇଥିବା ପିଆଜ ପକାଇ ଫ୍ରାଏ କରିବା। ପିଆଜ ମଧ୍ୟ ଭଲ ଭାବରେ ଫ୍ରାଏ ହୋଇସାରିଲା ପରେ ଏଥିରେ ଆମେ, ଦେଖନ୍ତୁ, ଏଇଠି ଆମର ପିଆଜ ମଧ୍ୟ ଭଲ ଭାବରେ ଫ୍ରାଏ ହୋଇଯାଇଛି। ତାପରେ ଏଇଠି ଆମେ ଅଦା, ରସୁଣ, କଞ୍ଚା ଲଙ୍କା ବଟା ହୋଇଥିବାର ଦେଇ ଅଳ୍ପ ସମୟ ଫ୍ରାଏ କରିବା। ଦେଖନ୍ତୁ, ଏଇଠି ମସଲା ମଧ୍ୟ ଭଲକି କଷି ହେଇଯାଇଛି। ତାପରେ ଏଇଠି ମୁଁ କଟା ହୋଇଥିବା, ଟିକେ ବଡ଼ କରି କାଟିଥିବା ଆଳୁ ଦେଇ ଭଲ ଭାବରେ ଫ୍ରାଏ କରିବା। ଭଲ ଭାବରେ ଫ୍ରାଏ ହେଇସାରିଲା ପରେ ଏଥିରେ ଆମେ ସଫା କରିଥିବା ଚିକେନ୍ ଦେଇ ଭଲ ଭାବରେ କଷିବା। ଦେଖନ୍ତୁ, ମୁଁ ଏଠାରେ ଟମାଟୋ ଟୋଟାଲି ମୁଁ ୟୁଜ୍ କରିନି। କଷି ସାରିଲା ପରେ ଅଳ୍ପ ସମୟ ପାଇଁ ଘୋଡ଼ଣୀ ଦେଇଦେବା। ଯଦି ମୋର ଏଇ ରେସିପି ଭଲ ଲାଗେ, ତେବେ ଦୟାକରି ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଦେଖନ୍ତୁ, ମୁଁ ଘୋଡ଼ଣୀ କାଢ଼ିଲି। ଦେଖିପାରୁଥିବେ, ଚିକେନରୁ ପାଣି ମଧ୍ୟ ବାହାରି ଯାଇଛି। ଆଉ ଅଳ୍ପ ସମୟ ଭଲ ଭାବରେ ପୁରା ଡ୍ରାଏ ହେଲା ପର୍ଯ୍ୟନ୍ତ କଷିବା, ଯେମିତି ସେଥିରୁ ଚିକେନରୁ ଆମିଷ ବାସ୍ନା ପଳେଇଯିବ। ଦେଖନ୍ତୁ, ମୋର ଚିକେନ୍ ଆଳୁ ଭଲ ଭାବରେ କଷି ହେଇଯାଇଛି। ଦେଖିପାରୁଥିବେ, ପୁରା କେତେ ସୁନ୍ଦର କଲର୍ ଆସିଯାଇଛି ମଧ୍ୟ। ଏଇ ରେସିପିଟି ଆପଣ ଭାତ ସାଙ୍ଗରେ ଆଉ ରୁଟି ସାଙ୍ଗରେ, ପରଟା ସାଙ୍ଗରେ ସର୍ଭ କରିପାରିବେ। ତାପରେ ଏଥିରେ ମୁଁ ଗରମ ପାଣି 1.5 କପ୍ ଦେଇ ଭଲ ଭାବରେ ଗୋଳେଇ ଦେଉଛି। ଗୋଳେଇ ସାରିଲା ପରେ ଏଠି ଆମେ 15 ମିନିଟ୍ ଘୋଡ଼ଣୀ ଦେଇଦେବା। ତାପରେ ମୁଁ ଏଠି ଚିକେନ୍ ମସଲା ଗୁଣ୍ଡ ନେଇଛି। ଚିକେନ୍ ମସଲା ଗୁଣ୍ଡ ଦେଇ ଭଲ ଭାବରେ ଗୋଳାଇବା। ଦେଖନ୍ତୁ, ମୋର ଚିକେନ୍ ଆଳୁ ତରକାରୀ କେତେ ବଢ଼ିଆ ହେଇଯାଇଛି। ବିନା ଟମାଟୋରେ ହେଲେ ମଧ୍ୟ ଗ୍ରେଭି କେତେ ସୁନ୍ଦର ଆସିଛି। ମୁଁ ଆଉ ଅଳ୍ପ ସମୟ ପାଇଁ ଘୋଡ଼େଇ ଦେଉଛି। ଦେଖିପାରୁଥିବେ, ଗ୍ରେଭିଟା କେତେ ସୁନ୍ଦର କଲର୍ ହେଇ ଆସିଛି, କେତେ ଥିକନେସ୍ ଅଛି। ଆପଣ ମଧ୍ୟ ଏଇ ରେସିପିଟି ଘରେ ତିଆରି କରନ୍ତୁ। କମେଣ୍ଟ କରି କେମିତି ହେଲେ ଜଣାନ୍ତୁ। ଧନ୍ୟବାଦ। ଜୟ ଜଗନ୍ନାଥ।